ବହୁତ ସୁନ୍ଦର ମନ୍ଦିର। अहो दीनानाथं निहितमचलं निश्चितपदं जगन्नाथस्वामी नयनपथगामी भवतु मे जगन्नाथार्तकं पुण्यं यः पठेत् प्रयतश्रुचिः सर्वपापविशुद्धात्मा विष्णुलोकं स गच्छति जगन्नाथार्तकं पुण्यं यः पठेत् प्रयतश्रुचिः सर्वपापविशुद्धात्मा विष्णुलोकं स गच्छति। ପ୍ରଥମେ ଠାକୁର ଏଇଠି ଥିଲେ, ତାପରେ ସେ ମନ୍ଦିର ହେଇକି ଯାଇଛନ୍ତି ପ୍ରଭୁ। ସରସ୍ୱତୀ ପୂଜା ବି ହେଉଛି ନା, ଜଗନ୍ନାଥ ମନ୍ଦିର ଆଉ ସବୁ ମନ୍ଦିର ଅଧା ଅଧା ଚାଲିଛି। ପ୍ରସାଦ ଖାଇବା ଖାଇକି ଯିବା। ଜୟ ଜଗନ୍ନାଥ। ଆଜି ହେଉଛି January 26 ଗୁରୁବାର, ସରସ୍ୱତୀ ପୂଜା, ତ ବହୁତ ବଢ଼ିଆ ଦିନ। ଆଜି ଆମେ ଜଗନ୍ନାଥଙ୍କ ଦର୍ଶନ କରିବୁ, ମୋତେ ବହୁତ ସୁନ୍ଦର ଲାଗୁଛି। ଯାଇଥିଲୁ ଆମେ ଆଜି ବୋଲାରାମ ଜଗନ୍ନାଥ ଟେମ୍ପୁଲ ହାଇଦ୍ରାବାଦର, ସେ ମନ୍ଦିର ଭିତରକୁ ମୋବାଇଲ ବି ଆଲାଉ ଥିଲା, ମୁଁ ଜଗନ୍ନାଥଙ୍କର ଫଟୋ ବି ଉଠେଇଛି, ଭିଡ଼ିଓ ବି କରିଛି, ଆଉ ଅତି ପାଖରୁ ବହୁତ ପାଖରୁ ମୁଁ ଜଗନ୍ନାଥଙ୍କର ସବୁ ନୀତିକ୍ରାନ୍ତି ଦେଖିଲି, ଯେମିତି ଆଳତୀ, ପହଡ଼, ଭୋଗ, ଆଉ ଠାକୁରଙ୍କୁ ମାନେ ପଙ୍ଖା କରାଯାଉଥିଲା ମୟୂର ପୁଚ୍ଛରେ, ବହୁତ ସୁନ୍ଦର ଲାଗିଲା ମୁଁ ଦେଖିକି। ଆଉ ଜଗନ୍ନାଥଙ୍କୁ ଦେଖିଥିଲେ ଯେଉଁ ଖୁସି, ସେ ଖୁସି ମୋତେ ଆଉ କେଉଁଥିରେ ବି ନାହିଁ। ତାପରେ ଆମେ ସେଠି ପ୍ରସାଦ ବି ଖାଇଲୁ, ପ୍ରସାଦ ଖାଇକି ତିନିଟା ବନ୍ଧ ହେଲା ଘରେ ପହଞ୍ଚିଲୁ। ଜୟ ଜଗନ୍ନାଥ।